ମୁଁ ଆସିଛି ଆଜି ବାବୁନାଙ୍କ ଘରୁ। ମୁଁ ଆସିଛି ଆଜି ବାବୁନାଙ୍କ ଘରୁ। ଆଜି ଭୋଜନ ଦେଖ ପୁରୀ ରସଗୋଲା, ଇଏ ହେଉଛି ବେସନ ଆଳୁ ତରକାରୀ, ଇଏ ହେଉଛି ଚିଲି ପନିର। ପୁରା ମସ୍ତ ହେଇଛି, ଦେଖାହେଉଛି ପୁରା ମସ୍ତ। ଆଜି ଆମେ ସବୁ ସମସ୍ତେ ଆମ ଭାଇମାନେ ସବୁ ଯିବୁ ଆଜି ମେଲଣକୁ ବଡ଼ ମଙ୍ଗଳା ମନ୍ଦିର ପାଖକୁ। ତାଙ୍କ ଘରୁ ମୋର ଡକେଇଛନ୍ତି, ସମ୍ମାନ ସହିତ ଭୋଜନଟେ ଦେଇଛନ୍ତି।
ये ठाकुर को देखो मुंडिया मार मुंडिया मार सबुठी मुंडिया मार Thank you.